ବିଜେପି କୁ ଘାରିଛି ସଦସ୍ୟତା ଟେନସନ୍। ବାତ୍ୟା ଆଶ୍ରୟ ସ୍ଥଳୀରେ ଚାଲିଥିଲା ବିଜେପିର ସଭ୍ୟ ସଂଗ୍ରହ ଅଭିଯାନ। ଲୋକଙ୍କୁ ଆଶ୍ରୟ ଦେଇ ରାଜନୀତି କରୁଛି ବିଜେପି। ଏପଟେ ରିଲିଫ ନେଇ ତାତିଲେ ବିରୋଧୀ ନେତା। ପଦାରେ ପଡିଲା ବିଜେପିର ଅସଲ ଚିତ୍ର। ବାତ୍ୟା ଆଶ୍ରୟସ୍ଥଳୀରେ ଚାଲିଥିଲା ବିଜେପିର ସଭ୍ୟ ସଂଗ୍ରହ ଅଭିଯାନ। ହଁ ଆଜ୍ଞା, ବାତ୍ୟା ଦାନାର ପ୍ରଭାବରେ ଏବେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। କେଉଁଠି ଘର ଭାଙ୍ଗି ଯାଇଛି ତ ଆଉ କେଉଁଠି ଆହାର ମୁଠେ ମିଳୁନି। ଏଥିପାଇଁ ସରକାରଙ୍କ ଦ୍ୱାରା କରାଯାଇଥିବା ବ୍ୟବସ୍ଥା ଅନୁସାରେ ଲୋକେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଉଛନ୍ତି। କିନ୍ତୁ ଏଠାରେ ବି ବିଜେପି ରାଜନୀତି କରୁଥିବା ଅଭିଯୋଗ ଆସୁଛି। ବାତ୍ୟା ଆଶ୍ରୟସ୍ଥଳୀରେ କିଛି ବିଜେପି କର୍ମୀ ଆଶ୍ରୟ ନେଇଥିବା ଲୋକଙ୍କୁ ବିଜେପିର ଉତ୍ତରୀୟ ଦେଉଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଲୋକଙ୍କ ଅସହାୟତାର ଫାଇଦା ଉଠାଇ ସେମାନଙ୍କୁ ନିଜ ଆଡ଼କୁ ବିଜେପି ଟାଣି ନେଉଥିବା ଏବଂ ସେମାନଙ୍କୁ ବିଜେପିର ସଦସ୍ୟ କରାଉଥିବା ଦେଖିବାକୁ ମିଳିଛି, ଯାହାକୁ ସାଧାରଣ ଲୋକମାନେ ତୀବ୍ର ସମାଲୋଚନା କରିବା ସହ ଏହାକୁ ବିରୋଧ କରିଛନ୍ତି। ଏପରି ଅସମୟରେ ରାଜନୀତି କରୁଥିବାରୁ ବିଜେପିକୁ ତୀବ୍ର ନିନ୍ଦା ମଧ୍ୟ କରାଯାଉଛି। ତେବେ କେବଳ ଏତିକି ନୁହେଁ, ସରକାର ଲୋକଙ୍କୁ ସ୍ଥାନାନ୍ତର କରୁଥିବା ବାତ୍ୟା ଅଞ୍ଚଳ ବୁଲି ଦେଖୁଥିବା ଏବଂ ଲୋକମାନଙ୍କୁ ରିଲିଫ ଯୋଗାଇ ଦିଆଯାଉଥିବା ଗଣମାଧ୍ୟମ ଆଗରେ ଯୁକ୍ତି ବାଢୁଛନ୍ତି। କିନ୍ତୁ ଅନେକ ସ୍ଥାନରେ ଏବେ ବି ରିଲିଫ ପହଞ୍ଚି ପାରୁନଥିବା ସୂଚନା ରହିଛି। ଯାଜପୁରରେ ଏବେ ବି ରିଲିଫ ମିଳିନଥିବା ନିଜେ ବିରୋଧୀ ଦଳର ମୁଖ୍ୟ ସଚେତକ ତଥା ବିଞ୍ଝାରପୁର ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ଅଭିଯୋଗ କରିଛନ୍ତି। ଯାଜପୁରର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ବୁଲିବା ସହ ସେଠାରେ ଥିବା ଅବ୍ୟବସ୍ଥା ଉପରେ ନଜର ପକାଇଥିଲେ ପ୍ରମିଳା ଏବଂ କାହିଁକି ଏଯାଏ ସରକାରଙ୍କ ରିଲିଫ ଏଠାକୁ ଆସିନି ଏବଂ ସରକାରୀ ଅଧିକାରୀ କେବଳ ଲୋକଙ୍କ ଫଟୋ ଉଠାଇ ଆସୁଛନ୍ତି ସେନେ ଜିଲ୍ଲାପାଳଙ୍କୁ ଜଣାଇ ଅଭିଯୋଗ କରିଥିଲେ ଏବଂ ଦୁଇ ଦିନ ଭିତରେ ରିଲିଫ ଏବଂ ଗୋଖାଦ୍ୟ ଯୋଗାଇ ଦେବା ପାଇଁ ଦାବି କରିଥିଲେ, ଯେଉଁଥିରୁ ବିଜେପି ସରକାରଙ୍କ ଉପରେ ସନ୍ଦେହ ସୃଷ୍ଟି ହେଉଛି ଏବଂ ବିଜେପି କେବଳ ବାହାସ୍ଫୋଟ ମାରୁଥିବା ବିରୋଧୀ ଯେଉଁ ଅଭିଯୋଗ କରୁଛନ୍ତି ତାହା କେଉଁଠି ନା କେଉଁଠି ସତ ବୋଲି ପ୍ରମାଣିତ ହେଉଛି। କୌଣସି ଜାଗାରେ ପହଞ୍ଚିଲା ନାହିଁ।
ପରିଚାଳନାରେ ନିଜକୁ ସଫଳ ବୋଲି ପ୍ରଚାର କରୁଥିବା ବିଜେପିକୁ ସାଧାରଣ ଲୋକେ କେତେ ମାର୍କ ଦେଉଛନ୍ତି ଏବଂ ଆଗକୁ ଏହାର ପ୍ରଭାବ ବିଜେପି ଉପରେ କେତେ ପଡୁଛି ତାହା ଦେଖିବାକୁ ଅପେକ୍ଷା। जदि आपणको आम भिडियोटी भल लगला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।